ଓଡ଼ିଶା ସମସ୍ତ ବିଲରେ ସବୁଜ କ୍ଷେତ୍ରରେ ଆଜି ଭରି ଯାଉଛି, କିନ୍ତୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୈଠଗଡ଼ା ଗ୍ରାମ ପଞ୍ଚାୟତ କୈଠଗଡ଼ା ଗ୍ରାମରେ ପାଣିର ସମସ୍ୟା ଯୋଗୁଁ ଆଜି ସବୁ ଧାନ ଚାଷ ଗୁଡ଼ିକ ମରିବାକୁ ଯାଉଛି ଏବଂ ଧ୍ୱଂସ ହେବା ପାଇଁ ଯାଉଛି। ସେହି କୈଠଗଡ଼ା ଗ୍ରାମ ପଞ୍ଚାୟତର ଲୋକ ଏହି ଦୃଶ୍ୟକୁ ସହନ କରିପାରି ତାଙ୍କେ ଆଜି ପଦାକୁ ବାହାରିଛନ୍ତି, ଜବାବ ମାଗିଛନ୍ତି, ସରକାରଙ୍କ ଠାରେ ଜବାବ ମାଗିଛନ୍ତି ଏବଂ ରାସ୍ତା ରୋକ ମଧ୍ୟ କରିଛନ୍ତି। ଆମେ ପହଞ୍ଚିଯାଇଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୈଠଗଡ଼ା ଗ୍ରାମ ପଞ୍ଚାୟତର କିଛି ଲୋକଙ୍କ ପାଖରେ। ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ କେଉଁ ପରିସ୍ଥିତିରେ ଆଜି ରାସ୍ତା ରୋକ କରୁଛନ୍ତି, ସିଧାସଳଖ କଥା ହେବା, ଲାଇଭ୍ ଭିଜୁଆଲ୍ ନେବା। ଆଜ୍ଞା, ଆମର ସମସ୍ୟା ହେଲା, ଆଜ୍ଞା ଆମେ ଘୋଡ଼ା ଆଇକେଟ୍ର ଆମେ ଜଣେ ଜଳସେଚିତ ଗୋଟେ ଗାଁର ଚାଷୀ, ଆମେ ପ୍ରତିବର୍ଷ ସିସ୍ତୁ ବାନ୍ଧୁଛୁ, ହେଲେ ମଧ୍ୟ ଆଜ୍ଞା ହେଠି ଆମକୁ ଆଜି 45 ବର୍ଷ ହେଲାଣି, ଆମେ ଦେଖୁଛୁ ଆମର 25 ବର୍ଷ 30 ବର୍ଷ ହେଲା ଆଜ୍ଞା ମୁଁ ନିଜେ ସଂଘର୍ଷ କରୁଛି ଚାଷୀମାନଙ୍କ ସହିତ, ତଥାପି ମଧ୍ୟ ଆମେ ପାଣି ଟୋପାଇ ପାଇପାରୁନୁ, ଲେକିନ୍ ବର୍ଷକୁ ବର୍ଷ ସିସ୍ତୁ ପାଉଛୁ, ସିସ୍ତୁ ଏ ବର୍ଷ ନ ବାନ୍ଧିପାରୁ ଆର ବର୍ଷ ଡବଲ୍ ହେଉଛି, ମାତ୍ର ସିସ୍ତୁ ବାନ୍ଧିବା ବାଉଣ୍ଡ, ଲେକିନ୍ ପାଣି ମିଳିବାଟା ନାହିଁ। ପ୍ରତି ବର୍ଷ ଆଜ୍ଞା ଆମେ ଉଡ଼ାଶୀ ଲୋକ, କୈଠଡ଼ା ଲୋକ, ଗୁଆଡ଼ପୁ ଲୋକ ସହିତ ଆଜ୍ଞା ପ୍ରତିବର୍ଷ ଝଗଡ଼ା, ତଥାପି ମଧ୍ୟ ପାଣି ପୁରା ହୋଇପାରୁନି, ସେ ସିସ୍ତୁ ନେଉଛନ୍ତି, ଏ ପ୍ରଶାସନ ମଧ୍ୟ ଆସୁଛି ଦେଖୁଛି କିଛି କହିପାରୁନି, ଆମ ଆଗରେ ହଁ ମାରିଦେଉଛି ଭାଇ କାଲି କରିବା କାଲି କରିବା, ଏମିତି ଦେଖୁଥିବୁ ଆଜ୍ଞା ମୋ ଜାଣ ଦ୍ୱାରା ଆଜ୍ଞା 25-30 ବର୍ଷ ହେଲା ଏମିତି ହେଉଛି, ତେଣୁ ଏ ଜିନିଷ କାହିଁକି ହେଇପାରିବ, ଯଦି ଆଜିର ଟାଇମ୍ରେ ଯଦି ଏ ଜିନିଷ ଯଦି ପୂରଣ ନ ହେଇପାରୁଛି ତାହେଲେ ରାସ୍ତା ବନ୍ଦ ହେବ ଆଗାମୀ ଦିନରେ ନିଆଯିବାର ସୁନିଶ୍ଚିତ, ଏଇଟା ଭାବିବାର ନାହିଁ, ସନ୍ଦେହ ନାହିଁ ଏଥିରେ। ଆପଣଙ୍କ ଗାଁକୁ ତ ପାଣି ଡ୍ୟାମ୍ରେ ଆସୁଛି, ମୁଖ୍ୟ ସମସ୍ୟା କ'ଣ ଯେ ଆପଣ ରାସ୍ତାକୁ ରୋକିବା? ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ପ୍ରଶାସନ, ଏ ଜଣେ ଚାରିଜଣ ଲୋକ ଲାଗି ଆଜି ଅସୁବିଧା ହେଉଛି, ଆମର ମାନେ କମସେ କମ 5-7 ବର୍ଷ ଆଗରୁ ମଧ୍ୟ ଏ ଜିନିଷଟା ପ୍ରୋଜେକ୍ଟ ଆମର ହେଇଯିବାର ଥିଲା, ଏ ଲୋକ କେତେ ଦୁର୍ବୃତ୍ତ ଲାଗି ଆମର ଏ ଜିନିଷ ହେଇପାରିଲାନି, ଏତେ ଏହାକୁ ମାନେ ପ୍ରଶାସନ ବି ଦାୟୀ, ପ୍ରଶାସନ ଏକ ନମ୍ବର ଦାୟୀ, ସେ ତା ଯୋଗୁଁ ଏ ଜିନିଷ ହେଇପାରୁନି। ଏ ବିଜେଡ଼ି ସରକାର ଆସିଲା 25 ବର୍ଷ ହେଲା, ଆମକୁ ଏ 25 ବର୍ଷ ହେଲା ଆଜ୍ଞା ମୁଁ ଶୁଣି ଆସୁଛି ନା କୈଠଡ଼ା କାହିଁ ପାଇଁ ପାଣି ଦିଆହେଇଯିବ, ଲେକିନ୍ ହେଡ଼କ୍ୱାର୍ଟର କୈଠଡ଼ା ପାଣି ଦେବା ପାଇଁ ଟୋପାଇବେ ପାଣି ନାହିଁ, ପ୍ରତିବର୍ଷ ଆଜ୍ଞା ପ୍ରତି ଅଫିସରେ ଆପଣ ଖୋଜିବେ ଆମର ବାହାରିବ କ'ଣ ଦରଖାସ୍ତ ବାହାରିବ, ପାଣି ପାଇଁ ଦରଖାସ୍ତ, ପାଣି ପାଇଁ ଦରଖାସ୍ତ, ପ୍ରତିବର୍ଷର ଦରଖାସ୍ତ, କେଉଁ ଗାଁ ଦରଖାସ୍ତ ନା କୈଠଡ଼ା ଦରଖାସ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ତହସିଲଦାର ଗଲେ, କେତେ ବିଡ଼ିଓ ଗଲେ, କେତେ ଇରିଗେସନ୍ ଗଲେ, କେତେ ଏମ୍ଆଇ ଫେମ୍ଆଇ ସବୁ ଗଲେ ଆଜ୍ଞା, ଆମର ପାଣିର ଅଭାବ, ପାଣି ଆଜି ପର୍ଯ୍ୟନ୍ତ କିଏ ଦେଇପାରୁନାହାନ୍ତି, ତେଣୁକରି ଆଜି ହେଉଛି ଆଜ୍ଞା ଆମର ଲାଷ୍ଟ ନିଷ୍ପତ୍ତି, ଆଜି ଯେଉଁଟା ହେଉଛି ହଉ ହଁ ୟା ନାହିଁ, ସମସ୍ୟା ଦୂର କର, ଯଦି ନ କରିବ ଆଗାମୀ ଦିନରେ ନିଆଁ ଜଳିବ, ଯଦି ନ ମାନିବ ଆଗାମୀ ଦିନରେ ନିଆଁ ଜଳିବ, ଆମର ଦାବି ଉଚିତ ଦାବି ସରକାର ତମେ ମାନି ନିଅ, ଆମର ଦାବି ଉଚିତ ଦାବି ସରକାର ତମେ ମାନି ନିଅ, ଯଦି ନ ମାନିବ ଆଗାମୀ ଦିନରେ ନିଆଁ ଜଳିବ, ଆମର ଦାବି ଉଚିତ ଦାବି ସରକାର ତମେ ମାନି ନିଅ, ଯଦି ନ ମାନିବ ଆଗାମୀ ଦିନରେ ନିଆଁ ଜଳିବ, ଆମର ଦାବି ଉଚିତ ଦାବି ସରକାର ତମେ ମାନି ନିଅ, ଆମର ଦାବି ଉଚିତ ଦାବି ସରକାର ତମେ ମାନି ନିଅ, ଯଦି ନ ମାନିବ ଆଗାମୀ ଦିନରେ ନିଆଁ ଜଳିବ। ଆପଣମାନେ ଦେଖୁଥିଲେ ଚାଷୀ ଭାଇମାନେ ପାଣି ଟୋପା ପାଇଁ କେମିତି ଡହଳ ବିକଳ ହେଉଥିଲେ। କାଳିଆ ଯୋଜନାରେ ଲେଖା ହୋଇଥିଲା କୃଷି କଲେ ଉନ୍ନତ ସକଳ ଉନ୍ନତ, କିନ୍ତୁ ଏହି କୈଠଗଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ ଯେଉଁ କହଳ ବିକଳ ହେଉଛି ଏହି ପାଣି ଟୋପା ପାଇଁ ହେଉଛନ୍ତି, ତାହା ଦେଖି ପ୍ରାଞ୍ଜଳ ଭାବେ ଜଳଜଳ ଭାବେ ଦେଖାଯାଉଛି କିପରି ସକଳ ଚାଷୀ ଉନ୍ନତ ହେଉଛନ୍ତି। ଦିଗପହଣିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।